ଆଜି ଆମେ ଦେଖିବା ବୃତ୍ତଚିତ୍ର ଲେଖ ସମ୍ବନ୍ଧୀୟ କେତେକ ଉଦାହରଣ ମୋହିତ୍ର ଗାଁ ପାଖରେ ଏକ ଚିଡ଼ିଆଖାନା ଅଛି ଏହି ଚିଡ଼ିଆଖାନାରେ ବିଭିନ୍ନ ପ୍ରକାରର ସାତଶହ କୋଡ଼ିଏଟି ପଶୁ ଅଛନ୍ତି ଯାହାର ସଂଖ୍ୟାର ବିବରଣୀ ଦର୍ଶାଯାଇଥିବା ବୃତ୍ତଚିତ୍ରରେ ସୂଚିତ କରାଯାଇଛି ଏହାକୁ ପଢ଼ି ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅନ୍ତୁ কেউ পশুঙ্কর সংখ্যা সবুঠার কম রইছে আমি জাচ্ছি যে বৃত্ত লেখরে প্রত্যেক বৃত্তকলা বা সেক্টর অফ র কেন্দ্রীয় কোণ সেট্রাল অ্যাঙ্গেলদারা দর্শা যাই সূচনা সহ সমানুপাতি বা প্রপোশনাল হয়ে থাকে এইপরি কেন্দ্রীয় কোণ যেতে বড় হব দ্বারা সূচিত সংখ্যা সেতে অধিক হব ବା କେନ୍ଦ୍ରୀୟକୋଣ ଯେତେ ଛୋଟ ହେବ ତାହା ଦ୍ଵାରା ସୂଚିତ ସଂଖ୍ୟା ସେତେ କମ୍ ହେବ ଏଠାରେ ଆମେ ଦେଖୁଛେ ଯେ ସବୁଠାରୁ ଛୋଟ କେନ୍ଦ୍ରୀୟ କୋଣ ହେଉଛି କୋଡ଼ିଏ ଡିଗ୍ରୀ ଯାହାକି ବାଘମାନଙ୍କର ସଂଖ୍ୟାକୁ ସୂଚିତ କରୁଛି ଏଠାରେ ଆମେ କହିପାରିବା ଯେ ଚିଡ଼ିଆଖାନାରେ ବାଘମାନଙ୍କର ସଂଖ୍ୟା ସବୁଠାରୁ କମ୍ ରହିଛି ଚିଡ଼ିଆଖାନାରେ କେତୋଟି ହାତୀ ଅଛନ୍ତି ନିର୍ଣ୍ଣୟ କରନ୍ତୁ

ହରିଣ ଏବଂ ସରିସୃପମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି ନିର୍ଣ୍ଣୟ କରନ୍ତୁ ଆମେ ଜାଣିଛେ ଯେ ବୃତ୍ତ ଲେଖରେ ପ୍ରତ୍ୟେକ ବୃତ୍ତକଳାର କେନ୍ଦ୍ରୀୟ କୋଣ ତାହା ଦ୍ଵାରା ଦର୍ଶାଯାଇଥିବା ସୂଚନା ସହିତ ସମାନୁପାତି ହୋଇଥାଏ ଏହିପରି ଭାବରେ ହରିଣ ଏବଂ ସରିସୃପମାନଙ୍କୁ ସୂଚିତ କରୁଥିବା କେନ୍ଦ୍ରୀୟ କୋଣ ମଧ୍ୟରେ ପାର୍ଥକ୍ୟ ହରିଣ ଏବଂ ସରିସୃପମାନଙ୍କର ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ସହିତ ସମାନୁପାତି ହେବ এঠাৰে উভয়ৰ কেন্দ্ৰীয় কোণ মধ্য পাৰ্থক্য হ'ল কোডিয়ে ডিগ্ৰী যিহেতু এক ডিগ্ৰী কেন্দ্ৰীয় কোণ দ্বাৰা সাতশ কোডি বিভক্ত তিনিশ ষাঠি পশুক দৰ্শা যাব তে কোডিয়ে ডিগ্ৰী কেন্দ্ৰীয় কোণ দ্বাৰা চিশটি পশুক সূচিত কৰা পাৰিবা যে হৰিণ আৰু চৰিছপ মান্য পাৰ্থক্য হ'ল চিৰিছ টি পশু ପରବର୍ତ୍ତୀ ଉଦାହରଣ ଗୋଟିଏ ବର୍ଷରେ ଅଙ୍କୁରର ଦୋକାନରେ ବିକ୍ରି ହୋଇଥିବା ବିଭିନ୍ନ ଇଲେକ୍ଟ୍ରୋନିକ୍ ସାମଗ୍ରୀର ବିକ୍ରୟ ନିମ୍ନରେ ଦିଆଯାଇଛି ତୁମେ ଏହି ତଥ୍ୟକୁ ବୃତ୍ତଲେଖରେ ପ୍ରଦର୍ଶନ କରିପାରିବ କି ଚେଷ୍ଟା କର ଆମେ ବୃତ୍ତଲେଖ ଅଙ୍କନ କରିବା ପାଇଁ ପ୍ରତ୍ୟେକ ବସ୍ତୁର ବିକ୍ରୟର କେନ୍ଦ୍ରୀୟକୋଣ ନିର୍ଣ୍ଣୟ କରିବା ଆବଶ୍ୟକ ହେବ କେନ୍ଦ୍ରୀୟକୋଣ ନିର୍ଣ୍ଣୟ କରିବା ପାଇଁ ଆମେ ବିକ୍ରୟ ହୋଇଥିବା ସମସ୍ତ ବସ୍ତୁର ସଂଖ୍ୟା ଯୋଗ କରିବା ଦୁଇଶହ ଅଠାଅଶୀ ଏହାକୁ ଆମେ ମୋଟ ଭାବରେ ଧରି ନେବା ତେଣୁ ଚିତ୍ରଲେଖରେ ବୃତ୍ତର କେନ୍ଦ୍ରରେ ତିନିଶହ ଷାଠିଏ ଡିଗ୍ରୀର କୋଣ ଦୁଇଶହ ଅଠାଅଶୀ ସଂଖ୍ୟାକୁ ସୂଚିତ କରିବ ଏବେ ଆସ प्रत्येक वस्तुर संख्या दर्शाउ केन्द्रीय कण निर् संख्या सम्पूर्ण र अडचालिस विभक्त 288 भाग अर्थात 1 विभक्त 6 भाग रहिछि तेणु दर्शा कोण मध्य जान्द्रीय कणमा 1 विभक्त 6 भाग अर्थात 60 डिग्री होइथै तबे कहिले फ्रिज र संख्या पई কেন্দ্ৰীয়োণ কেতিয়া হ'ব একদম ঠিক যেহেতু ফ্ৰিজৰ সংখ্যা সম্পূৰ্ণৰ চিছ বিভক্ত দুইশ অশী ভাগ ৰ অৰ্থাৎ এক বিভক্ত বাৰ ভাগ তেণু এখন দৰ্শাও বা কেন্দ্ৰীয় কোণ তিনিশ ষাঠি ডিগ্ৰী এক বিভক্ত বাৰ ভাগ অৰ্থাৎ তিৰিছ ডিগ্ৰী হ'ব এই ভাৱে আমি অল কেন্দ্ৰীয় কোণ নিৰ্ণয় কৰি চাৰণী প্ৰস্তুত কৰা এবাৰ দত্ত তথ্যকু বৃত দৰ্শাই এইপৰি ভাৱে আমি পাইচাট আকিলে তেবে আজি আমি দেখিলে বৃত্তলেখ সম্বন্ধীয় কেতিয়ক উদাহৰণ পৰৱৰ্তী ভিডিঅ'ৰে আমি এয়া সম্পৰ্কিত কেক ভ্ৰান্ত ধাৰণা ভূল বিষয় দেখিবা フフフフ。